ମନ ପୁରା ଛୁଇଁଗଲା ଆଉ ଦେଖିଲା ବେଳେ ଆଖିରୁ ବି ଲୁହା ଆସିଗଲା ମାନେ ନିଜ ପିଲା କଥା ବି ସେତେବେଳେ ଭାବିଲି। ହଁ, ମୁଁ ସ୍ୱାଗତିକା ପ୍ରଧାନ ଆଉ ମୋ ପୁଅ ସମୀରଜିତ ସେ ଅଟିଜିମ୍ ଅଛି ତ ଆମକୁ ଠୁ ଆସିଥିଲା ଇନ୍ଭିଟେସନ୍ ଆଇନାଙ୍କୁ ଆମେ ଆସିଛୁ ଦେଖିବାକୁ। ବହୁତ ଭଲ ଥିଲା, ପୁରା ମନ ପୁରା ଛୁଇଁଗଲା ଆଉ ଦେଖିଲା ବେଳେ ଆଖିରୁ ବି ଲୁହା ଆସିଗଲା ମାନେ ନିଜ ପିଲା କଥା ବି ସେତେବେଳେ ଭାବିଲି ମାନେ ତାକୁ ଆମେ ସେତିକି ଏଫର୍ଟ ଦେଇଛୁ ବୋଲି ଆଜି ଭଲ ଅଛି। ଯଦି ସେମିତି ସିଚୁଏସନ୍ ମୋ ପୁଅ ଥାଆନ୍ତା ଆଜି ତାହେଲେ ସେଇ ଜିନିଷ ଭାବିଲା ବେଳକୁ ମନ ବହୁତ ଦୁଃଖ ବି ଆସିଲା। ଏମିତି ବି ହେଉଛି, ମୋ ପାରିପାର୍ଶ୍ୱରେ ବହୁତ ଅଛି ମାନେ ସିଚୁଏସନ୍ ବି ଅଛି ଦେଖିଛି, ବହୁତ ପ୍ୟାରେଣ୍ଟସ୍ ଏମିତି ହଇରାଣ ବି କରୁଛନ୍ତି କାହିଁ ଏମିତି ଛୁଆଟା ଜନ୍ମ ହେଲା, ଏମିତି ଛୁଆଟା ଜନ୍ମ ଆମ ଜୀବନ ଭାଗ୍ୟରେ କି ପାପ କରିଥିଲୁ, ଏକ୍ଜାକ୍ଟ ଯାହା ଯାହା ସିନ୍ରେ ଅଛି ସେଇ ଜିନିଷଟା ବି ହେଇଛି। ନାଇଁ କିନ୍ତୁ ଏଇଟା ଏଇ ଫିଲ୍ମରେ ଏଇ ଜିନିଷଟା ଟିକେ ନେଗେଟିଭ୍ ଅଛି, ମାଆ ତ ଫାଷ୍ଟ ପ୍ରାୟୋରିଟି ପିଲାକୁ ଦେବ, ପିଲା ଯେତେ ବି ଖରାପ ହେବ ମାଆ ହିଁ ଦେବ। ଏଠି ବାପା ସପୋର୍ଟ କରିଛି କିନ୍ତୁ ମାଆ ଟିକେ ଘୃଣା କରିଛି। ହଁ ହୁଏ ତ କିନ୍ତୁ ବୁଝିଯାଏ, ସେଥି ତାଙ୍କ ପାଇଁ ଅଲଗା ଟିକେ ବୁଝିବାକୁ ପଡ଼େ। ସାଧାରଣ ନର୍ମାଲ ପିଲା ତ ବେଶୀ ଏମିତିରେ ଆହୁରି ଦୁଷ୍ଟ ହେଉଛନ୍ତି, ମୋର ବି ଆହୁରି ଛୋଟ ଝିଅଟେ ଅଛି ସେ ତାଠୁ ଆହୁରି ଦୁଷ୍ଟ। ହଁ ମୁଁ ଭାବୁଥିଲି ମୋ ପୁଅର କିଛି ଗୋଟେ କିଛି ସ୍ପେଶାଲ, ସିଏ ବି ସେମିତି କଲରିଂ କରେ ସେତି ସେଇଭଳି ଯେମିତି କରୁଛି, ସେଇଟା ଯେତେ ପିକ୍ଚର ଏଇଟା ରିଅଲ ଲାଇଫ ଏତେ ହେଇନି କିନ୍ତୁ ଆକୁ ନେଲେ ବି ଆଗକୁ ସେ କରିପାରିବ। ସେ ବି ହୁଏ ସମସ୍ତେ ନର୍ମାଲ ଶୁଣନ୍ତୁ, ଆମେ ସମସ୍ତେ ସମାନ, ତାଙ୍କର କିଛିଟା ଅଛି ସେମାନେ ସ୍ପେଶାଲ, ସେଥିପାଇଁ ସେମାନେ ସ୍ପେଶାଲ ଚାଇଲ୍ଡ ଆଉ ଚିଠି ହେବେ ମାନେ ଶାନ୍ତ ହୋଇକି ବୁଝେ। ମୁଁ କେବେ ତାପରେ ରାଗିନି, ଆମେ ସେତିକି ସ୍ପେଶାଲ ବୋଲି ଭଗବାନ ଆମକୁ ସେମିତି ଚାଇଲ୍ଡ ଦେଇଛନ୍ତି କି ଆମେ ତାଙ୍କୁ ପାରିପାରିବୁ। ମୁଁ କହୁଛି କି ନର୍ମାଲ ପିଲା ଯେମିତି ଏ ପିଲା ବି ସେମିତି ସବୁ ସମାନ, କିଛି ନାହିଁ, ଏମାନେ ଯଦି ଠିକ୍ ଏଫର୍ଟ ଦିଆଯିବ ସେ ନର୍ମାଲ ପିଲାଟି ବି ଆହୁରି ଭଲ ହେବେ। ନର୍ମାଲ ପିଲା ତ ବାପା ମାଙ୍କୁ ହତ୍ୟାଦାର କରୁଛନ୍ତି, ହେଲେ ଏ ପିଲାମାନେ ଆମକୁ କେବେ ହେଲେ ବି ଛାଡ଼ିକି ଯିବେନି, ଆମ ପାଖେ ସବୁଦିନ ପାଇଁ ରହିବେ।